ରାଜ୍ୟରେ 2298ଟି ଗୃହରକ୍ଷୀ ପଦବୀ ପୂରଣ ନେଇ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ରାଜ୍ୟ ହୋମଗାର୍ଡ ସଂଘ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏନେଇ ଧନ୍ୟବାଦ ଜଣାଇବା ସହିତ ଗତ 24 ବର୍ଷ ମଧ୍ୟରେ ସରକାର ଯାହା କରିପାରିନଥିଲେ, ନୂଆ ସରକାର କମ୍ ଦିନ ମଧ୍ୟରେ ତାହା କରି ଦେଖାଇଥିବାରୁ ସଂଘ ଖୁସି ପ୍ରକାଶ କରିଛି। ଗତକାଲି ବିଧାନସଭାରେ ଖର୍ଚ୍ଚ ଦାବି ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2298ଟି ହୋମଗାର୍ଡ ପଦବୀ ପୂରଣ ପାଇଁ ସରକାର ନିଷ୍ପତ୍ତି ନେଇଥିବା ସୂଚନା ଦେଇଥିଲେ। ଏପରିକି ଗୃହରକ୍ଷୀ ଶହୀଦ ହେଲେ ତାଙ୍କ ପରିବାରକୁ ଆର୍ଥିକ ଅନୁଦାନ ସହିତ ପରିବାରର ଜଣକୁ ସରକାରୀ ଚାକିରି ଯୋଗାଇବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ସେହିପରି 100 ଦିନ ମଧ୍ୟରେ 3000 ପୋଲିସ ପଦବୀ ପୂରଣ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଶ୍ରୀମନ୍ଦିର ସୁରକ୍ଷା ପାଇଁ ପ୍ରତିଷ୍ଠା ହେବ ସ୍ୱତନ୍ତ୍ର ସୁରକ୍ଷା ବାଟାଲିୟନ। ପ୍ରତି ଥାନାକୁ 7ଟି ଲେଖାଏଁ ହିସାବରେ ପୋଲିସଙ୍କୁ 9000ରୁ ଅଧିକ ମୋଟର ସାଇକେଲ ଯୋଗାଇ ଦିଆଯିବ।